ଆପଣଙ୍କ ନଜରରେ ଜାତିଭେଦର କଥା କେମିତି? ଆମେ ହୁଏତ ଜାଣିଥିଲେ ଯେ ପ୍ରାଚୀନ ସମୟରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର 4ଟା ଜାତିଭେଦ କରାଯାଇଥିଲା କର୍ମ ଆଧାରରେ। ତାପରେ ବ୍ରାହ୍ମଣର ପୁଅ ବ୍ରାହ୍ମଣ ହେବ, କ୍ଷତ୍ରିୟର ପୁଅ କ୍ଷତ୍ରିୟ ହେବ, ଏ କଥା ଚାଲି ଆସିଥିଲା। କିନ୍ତୁ ମୋ ପ୍ରଶ୍ନ ଆସେ, ଯଦି ଜଣେ ଶୂଦ୍ରଙ୍କର ପୁଅ ଭଲ ମନ୍ତ୍ରଧ୍ୱନି ପଢ଼ିପାରୁଛନ୍ତି, ଭଲ ବେଦ ଆହରଣ କରିଛନ୍ତି, ସେ ମନ୍ଦିରରେ କାହିଁକି ବ୍ରାହ୍ମଣ ହୋଇ ପୂଜା କରିପାରିବେନି? ଯଦି ବ୍ରାହ୍ମଣର ପୁଅଟି ପାଠ ପଢ଼ୁନାହିଁ, କୁଳାଙ୍ଗାରଟିଏ, ସିଏ କାହିଁକି ବ୍ରାହ୍ମଣର ପୁଅ ଭାବରେ ମନ୍ଦିରରେ ପୂଜା କରିବ? ଆମେ ଏଇ ଜାତିଭେଦ ଭିତରେ 2025 ପର୍ଯ୍ୟନ୍ତ କାହିଁକି ବଞ୍ଚି ଆସିବା? ଇଏ ଜାତିଭେଦ ଗୋଟେ ଶୃଙ୍ଖଳା ପାଇଁ କରାଯାଇଥିଲା, ସେ ପୁଣି ଗୁଣ ଆଉ କର୍ମକୁ ନେଇ କରାଯାଇଥିଲା। ଯେଉଁମାନେ ଦେବାର୍ଚନ କରିବାକୁ ଭଲ ପାଇଲେ ତାଙ୍କୁ କୁହାଗଲା ତୁମେ ଏଇ ଏଇ ନିୟମରେ ଯାଅ, ତୁମେ ଦେବାର୍ଚନ କରି ତାଙ୍କୁ ବ୍ରାହ୍ମଣର ଉପାଧି ଦିଆଗଲା। ଯେଉଁମାନେ ବହିର୍ ଶତ୍ରୁ ସହିତ ମାନେ ମୁକାବିଲା କରିବେ ତାଙ୍କୁ କୁହାଗଲା ତୁମେ ଏଇଆ ଏଇଆ କର, ଅସ୍ତ୍ର ଶିକ୍ଷା କର, ତୁମେ କ୍ଷତ୍ରିୟ ହୁଅ। ଯେଉଁମାନେ କୃଷି, ଗୋରକ୍ଷ, ବାଣିଜ୍ୟ ଇତ୍ୟାଦି କରିବାକୁ ଭଲ ପାଇଲେ ତାଙ୍କୁ ବୈଶ୍ୟର ଆଖ୍ୟା ଦିଆଗଲା। ସେବା କହିଲେ ସେଇଗୁଟାକ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଆମେ ଯେଉଁମାନଙ୍କୁ ଭାବୁଛୁ ଶୂଦ୍ର, ସେମାନେ ପ୍ରକୃତ ଶୂଦ୍ର ନୁହନ୍ତି।